ଏଠି କହିବାକୁ ଚାହେଁ ଜାତିର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ସିଏ ସଦାବେଳେ ଯେତେବେଳେ ରଥଯାତ୍ରାରେ ଯାଆନ୍ତି ମା' ସୁଭଦ୍ରାଙ୍କୁ ନେଇକରି ଯାଆନ୍ତି ସେଇ ମାତୃଶକ୍ତି ଆଦିଶଙ୍କରାଚାର୍ଯ୍ୟ ସାରା ଭାରତବର୍ଷରେ ଚାରୋଟି ଧାମ ପ୍ରତିଷ୍ଠା କଲାବେଳେ ପୁରୀ ଶ୍ରୀକ୍ଷେତ୍ରକୁ ଧାମ ମଧ୍ୟ ପ୍ରତିଷ୍ଠା କରିଥିଲେ ସେହି ସମୟରୁ ବର୍ଷ ବର୍ଷ ଧରି ହଜାର ହଜାର ବର୍ଷ ଧରି ଶ୍ରୀକ୍ଷେତ୍ର ପୁରୀ ସଦାବେଳେ ସର୍ବଧର୍ମର ସମନ୍ୱୟ ହେଇ ଆସିଛି ଆପଣ ଯଦି ଆଦିଶଙ୍କରାଚାର୍ଯ୍ୟଙ୍କ ସମୟରୁ ନେବେ ତେବେ ସେହି ଭୂମିକି ଗୁରୁ ନାନକଙ୍କ ଠାରୁ ଆରମ୍ଭ କରି ଶଙ୍କରଦେବଙ୍କୁ ଆରମ୍ଭ କରି ଅନେକ ଯୋଗୀ ଅନେକ ସାଧୁ ଅନେକ ସନ୍ଥ ସେଠି ଆସିଛନ୍ତି ଅନେକ ସନ୍ନ୍ୟାସିନୀ ଆସିଛନ୍ତି ଏବଂ ତାହା ହିଁ ସେଠାର ପରିଚୟ ସୃଷ୍ଟି କରିଛି ଯେ ଧାର୍ମିକ ସହନଶୀଳତା ଦ୍ୟାଟ୍ ୱି ସେ ଦି ରିଲିଜିଅନ୍ସ ଟଲରାନ୍ସ କୌଣସି ଜାତିଗତ ବର୍ଣ୍ଣ ବିଭେଦ ବା ବୈଷମ ପୁରୀ ଶ୍ରୀକ୍ଷେତ୍ରରେ ନଥାଏ ଯେତେବେଳେ ମହାପ୍ରଭୁ ଆମର ରଥଯାତ୍ରାରେ ରଥ ବଡ଼ଦାଣ୍ଡକୁ ନେଇ ଆସନ୍ତି କହିବାର କଥା ହେଲା ମା' ବିମଳା ଯେଉଁ ପୂଜ୍ୟପାଦ ଗୁରୁଜୀ କହୁଥିଲେ ମାଆଙ୍କ କଥା ମା' ବିମଳା ମା' ଭୁବନେଶ୍ୱରୀଙ୍କ ଠାରେ ପ୍ରସାଦ ଅର୍ପଣ ହେଲା ପରେ ସେ ମହାପ୍ରସାଦରେ ପରିଣତ ହୁଏ ସେଇ ମାତୃଶକ୍ତି ଆପଣ ଯଦି ପରାଧୀନ ଭାରତରେ ଦେଖିବେ ବ୍ରିଟିଶ ଶାସନ ବିରୁଦ୍ଧରେ ଯେଉଁମାନେ ଲଢ଼ିଛନ୍ତି ଜାତୀୟ ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରେରଣାରେ ସେ ସରୋଜିନୀ ନାଇଡ଼ୁ ହୁଅନ୍ତୁ ଅରୁଣା ଆସପଲ୍ଲୀ ହୁଅନ୍ତୁ ଏବଂ ଏଠି କୁନ୍ଦଳା କମରୀ ସାବତ ଯିଏ ସାରସ୍ୱତ କ୍ଷେତ୍ରରେ ରମାଦେବୀ ପୂଜ୍ୟ ରମାଦେବୀ ଇଏ ସମସ୍ତେ ସଦାବେଳେ ମାତୃଶକ୍ତିର ପ୍ରତୀକ ହିଁ ଥିଲେ ଏବଂ ଆମ କଥା ଆମର ଶାସ୍ତ୍ର ଆମର ବେଦ ଆମର ଉପନିଷଦ ଯାହା ଗୁରୁଜୀ କହୁଥିଲେ ସଦାବେଳେ ଦି ମଦରହୁଡ଼ ଇଜ୍ ଦ ପ୍ଲେଜ୍ ଏ ପାଇଭଟାଲ ରୋଲ୍ ଇନ୍ ଦ ନଟ୍ ଓନ୍ଲି ଇନ୍ ଦ ଫ୍ୟାମିଲି ଅଲ୍ସୋ ଇନ୍ ଦ ସୋସାଇଟି ଆଟ୍ ଲାର୍ଜ ଦେ ହ୍ୟାଭ୍ ଇମେନ୍ସ କଣ୍ଟ୍ରିବ୍ୟୁସନ୍ ଇନ୍ ଅପ୍ଲିପମେଣ୍ଟ ଅଫ୍ ସୋସାଇଟି ନଟ୍ ଓନ୍ଲି କନ୍ଫାଇନ୍ ଟୁ ଦ ଫ୍ୟାମିଲି ଏଲୋନ୍ ସୋ ଏଇଠି କହିବାର କଥା ହେଉଛି ଯେ ଗୋଟିଏ ଶିକ୍ଷିତା ନାରୀ ଗୋଟିଏ ମାନସିକ ଦୃଷ୍ଟିରୁ ସୁସ୍ଥ ନାରୀ ଏବଂ ଗୋଟିଏ ଦୃଷ୍ଟିକୋଣ ଦୃଷ୍ଟିରୁ ଦୃଷ୍ଟିଭଙ୍ଗୀ ଦୃଷ୍ଟିରୁ ଯୋଡ଼ିଏ ପ୍ରଗତିଶୀଳା ନାରୀ ନିଶ୍ଚିତ ଭାବେ କେବଳ ଗୋଟିଏ ପରିବାର ନୁହେଁ ଗୋଟିଏ ସମାଜ ପ୍ରତି ଅଶେଷ ଅବଦାନ ଛାଡ଼ି ଦେଇଯାଏ ଏବଂ ଆଜି ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ମିଶନ ଶକ୍ତି କାର୍ଯ୍ୟକ୍ରମ ହେଉଛି ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ମାଆମାନଙ୍କ ପାଇଁ ନିଶ୍ଚିତ ଭାବରେ ଯେଉଁ ମିଶନ ପୂଜ୍ୟପାଦ କହୁଥିଲେ ଆମର ଗୁରୁଜୀ ନିଶ୍ଚିତ ଭାବେ ସମାଜର ଆଗଧାଡ଼ିକି ଆଣିବା ପାଇଁ ଉଦ୍ୟମ ଚାଲିଛି ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣ ମନେ ରଖନ୍ତୁ ସମ୍ରାଟ ଅଶୋକ ଯିଏ କେବଳ ବିଶ୍ୱାସ କରୁଥିଲେ ହିଂସାରେ ଏଇ ଭୂମି କଳିଙ୍ଗ ଭୂମି କଳିଙ୍ଗ ସାହସିକା ଏଇଠି ସେ ତାଙ୍କର ହିଂସା ପରିତ୍ୟାଗ କରି ଅହିଂସାକୁ ଆଦର ଦେଇଥିଲେ ଇଏ ସେଇ ଭୂମି ଏଠି ବୌଦ୍ଧ କୀର୍ତ୍ତିରାଜି ରହିଛି ଏଇଠି ଶୈବ ଶାକ୍ତ ଏବଂ ଇଏ ସବୁ ଯେତେ ଯାଇଛନ୍ତି ମହାରାଜ ଯେତେ ଡାଇନାଷ୍ଟି ଯାଇଛି ସେ କେଶରୀ ହୁଅନ୍ତୁ ଗଙ୍ଗ ହୁଅନ୍ତୁ ଏ ସମସ୍ତେ ସଦାବେଳେ ଧାର୍ମିକ ସହନଶୀଳତା ପରିଚୟ ଦେଇଛନ୍ତି ଏବଂ ସାଧୁ ସନ୍ତ ପ୍ରସିଦ୍ଧ ରାମକୃଷ୍ଣ ମିଶନ ଯାହା ଶହେ ବର୍ଷରୁ ଉର୍ଦ୍ଧ ହୋଇଗଲାଣି ଏଠି ଯେଉଁ ଆଶ୍ରମ ଯାହାର ମୁଁ ଜଣେ ଅନୁଗାମୀ ମୁଁ ଅନୁଭବ କରିଛି ନିଶ୍ଚିତ ଭାବରେ ଏ କଥା ରଖିବି ଉତ୍କଳ କଳା ପାଇଁ କେବଳ ଉତ୍କୃଷ୍ଟ ନଥିଲା କଳିଙ୍ଗ କେବଳ ସାହସିବା ପାଇଁ ନଥିଲା ସୀମାବଦ୍ଧ ଏବଂ ଓଡ଼ିଶା ମଧ୍ୟ ଯାହାକି କୃଷିଭିତ୍ତିକ ଅର୍ଥନୀତି ଥିଲା ଏହା ଭିତରେ ସୀମାବଦ୍ଧ ନୁହଁ ଆମର ସାଧୁ ସନ୍ତ ଆଧ୍ୟାତ୍ମିକ ଯାହାକୁ କହନ୍ତି ଦି ସ୍ପିରିଚୁଆଲିଟି ଇଟ୍ ହ୍ୟାଜ୍ ବିନ୍ ଏ ଫୋକାଲ୍ ପଏଣ୍ଟ ଇଟ୍ ହ୍ୟାଜ୍ ବିନ୍ ଏ ବ୍ଲେଣ୍ଡିଂ ପଏଣ୍ଟ ଇଟ୍ ହ୍ୟାଜ୍ ବିନ୍ ଏ କଂଗ୍ରିଗେସନ୍ ଫର୍ ଅଲ୍ କାଇଣ୍ଡ ଅଫ୍ ବି ଇଟ୍ ସ୍ପିରିଚୁଆଲିଟି ବି ଇଟ୍ ପ୍ରୋଗ୍ରେସ୍ ବି ଇଟ୍ ଦ ଲିବରାଲିଜିମ୍ ଇନ୍ ଅଲ୍ ସେକ୍ଟର ଇଟ୍ ହ୍ୟାଜ୍ ବିନ୍ ପରଫେକ୍ଟ ବିଲ୍ଡିଂ ଅଫ୍ ଅଲ୍ ଦି ଥ୍ରୀ ମୁଁ ଆଜି ମଧ୍ୟ ଏକଥା ରଖିବି ଜ୍ଞାନପ୍ରଭା ମିଶନ ଯେଉଁ ଉଦ୍ଦେଶ୍ୟ ଲକ୍ଷ୍ୟ ନେଇ କ୍ରିୟାଯୋଗୀ ଆଶ୍ରମ ଏବଂ ଯେଉଁମାନେ ତାଙ୍କର ଅନୁଗାମୀ ନିଶ୍ଚିତ ଭାବେ ଓଡ଼ିଶାକୁ ଏକ ସଶକ୍ତ ଓଡ଼ିଶା ଏବଂ ଓଡ଼ିଶାକୁ ଦେଖିବେ ମାଆମାନେ ଯେମିତି ଆଗରେ ଆସନ୍ତୁ ଓଡ଼ିଶାର ପୂର୍ବଭାଗରେ ରହନ୍ତି ସେ ଦିଗରେ ସେ କାର୍ଯ୍ୟ କରି ଆସୁଛନ୍ତି କରିବେ ମଧ୍ୟ ମୁଁ ନିଶ୍ଚିତ ଭାବେ ଏ ଆଶା ରଖି ମୋର ବକ୍ତବ୍ୟ ଶେଷ କରୁଛି ଧନ୍ୟବାଦ ବନ୍ଦେ ଉତ୍କଳ ଜାନ